ସୋସିଆଲ ମିଡ଼ିଆରେ ହଠାତ୍ ଏକ ଖବର ଭାଇରାଲ ହେଲା, ଇରାନର ରାଷ୍ଟ୍ରପତି ପଦତ୍ୟାଗ କରିବାକୁ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହା ସତ କି ନା ଏକ ରାଜନୈତିକ ଗୁଜବ? କାରଣ ଆଜି ଇରାନ ଅନେକ ଚ୍ୟାଲେଞ୍ଜ ସହିତ ଲଢ଼ୁଛି। ଅର୍ଥନୈତିକ ଚାପ, ଆନ୍ତର୍ଜାତିକ ପ୍ରତିବନ୍ଧ ଏବଂ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଟେନସନ୍। ଏହି ସମୟରେ ରାଷ୍ଟ୍ରପତିଙ୍କ ପଦତ୍ୟାଗ ଗୁଜବ ଲୋକମାନଙ୍କ ମନରେ ନୂଆ ପ୍ରଶ୍ନ ଉଠାଇଛି। କେତେକ ବିଶେଷଜ୍ଞଙ୍କ ମତରେ ଇରାନର ରାଷ୍ଟ୍ରପତି ଦେଶରେ ମୁହଁ ହୋଇଥିଲେ ମଧ୍ୟ ଶକ୍ତିର ଅନେକ କେନ୍ଦ୍ର ତାଙ୍କ ପାଖରେ ରହିଛି, ସରକାର, ସଂସଦ, ସେନା, ଧାର୍ମିକ ନେତୃତ୍ୱ ଇତ୍ୟାଦି। ତେଣୁ ଏକ ଗୁଜବ ମଧ୍ୟ ଗୋଟିଏ ଦେଶର ରାଜନୀତିକୁ ହଲାଇ ଦେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ ଯାହା ରାଷ୍ଟ୍ରପତିଙ୍କ ପଦତ୍ୟାଗକୁ ନେଇ ସତ୍ୟତା ପ୍ରମାଣ କରେ। ତାହେଲେ ଏହି ଖବର ଏତେ ଚର୍ଚ୍ଚାରେ କାହିଁକି? କାରଣ ଇରାନ ଗୋଟିଏ ଏମିତି ଦେଶ ଯାହା ମଧ୍ୟପ୍ରାଚ୍ୟ ରାଜନୀତିରେ ଏକ ବଡ଼ ଶକ୍ତି ଏବଂ ଇରାନରେ ଯଦି କୌଣସି ପରିବର୍ତ୍ତନ ହୁଏ, ତେବେ ତାହା ସମଗ୍ର ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ। ତେଣୁ ବର୍ତ୍ତମାନ ପାଇଁ ଏହାକୁ ଗୁଜବ ବୋଲି ଦେଖାଯାଉଛି, କିନ୍ତୁ ଆଗାମୀ ଦିନରେ କ'ଣ ହେବ, ସେଥିପାଇଁ ବିଶ୍ୱର ନଜର ଇରାନ ଉପରେ ରହିଛି। ଆପଣଙ୍କ ମତରେ ଏହା ଏକ ଗୁଜବ ନା ଇରାନର କୌଣସି ବଡ଼ ରାଜନୈତିକ ପରିବର୍ତ୍ତନ ସଂକେତ? କମେଣ୍ଟ କରନ୍ତୁ।